ନା ନା ସେତେବେଳେ ଓମ ମୋତେ ମୋ ପାଖକୁ କିଛି ଫୋନ୍ କରିନି। ଓମ ଫୋନ୍ କଲା ଯେତେବେଳେ ପୁଅକୁ ଗାଡ଼ିରେ ନେଇକି ମେଡ଼ିକାଲ ପଳେଇଲେ, ମାଡ଼ିଆ ବାଡ଼ି ସରିଥିଲା। ସେତେବେଳେ ପୁଅ ମରିଯାଇଥିଲା ମୁଁ ଭାବୁଛି। ତାପରେ ମୋତେ ଫୋନ୍ କଲା। ସାଙ୍ଗଟା ସାଙ୍ଗରେ ଅଛି ମାନେ ନିଶ୍ଚୟ ତାଙ୍କ ଘରକୁ ଜଣେଇବା କଥା। କ'ଣ ଭାବୁ କାହିଁକି ସେ ଫୋନ୍ କରିନି ବୋଲି? କାହିଁ କରିନି ସେ କଥା ତ ମୁଁ କହିପାରୁନି, କିନ୍ତୁ ତାପରେ ତ ମୁଁ ଫୋନ୍ କଲି। ସିଏ ତ ମୋତେ ମୋ ପାଖକୁ ଫୋନ୍ କରିନଥିଲା, ମୁଁ ତା ପାଖକୁ ଫୋନ୍ କଲି। ମୁଁ ତାକୁ ପୁଅ ନମ୍ବରରେ ମୁଁ ଫୋନ୍ କଲି ବେଳକୁ ସିଏ ସେଠୁ ଉଠେଇଲା, ମୋତେ କହିଲା ଏମିତି କ'ଣ କହିଲା? କହିଲା ଯେ ତମ ପୁଅ ଏମିତି ମୋତେ ମାଡ଼ି ବସିଲା ପଛ ଆଡ଼ୁ, ଆଉ କ'ଣ ଫିକ୍ସ ମାରିଥିଲେ କ'ଣ, ଆଉ ମାଡ଼ି ବସିଲା ପରେ ସେ ଝିଅ ପିଲାଟେ ଧକ୍କା ହେଇଗଲା। ତାକୁ ଲୋକ ଜମା ହେଇକି ଏଠୁ ବାଡ଼େଇକି ମେଡ଼ିକାଲ ନେଇଯାଇଛି। ଆଉ ମୋତେ ଥାନା ବାଲା ପିସିଆରରେ ନା ସେଥିରେ ବଞ୍ଚିବା କଥା ମରିବା କଥା କିଛି କହିନି। ହେଲା ତ ଖାଲି ମେଡ଼ିକାଲ ନେଇକି ଯାଉଛନ୍ତି ଆଉ କହିଲେ ବାଲିଅନ୍ତା ମେଡ଼ିକାଲ କହିଥିଲା। ନା ମୁଁ କିଛି ପଚାରିନି। ନା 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 ତାପରେ ଆଉ କଥା ହେଇନି। ନା ସନ୍ଦେହ ଆସୁନି। ସିଏ କାହିଁ ଡାକିଲାନି କ'ଣ ଡାକିଲାନି ସେଇଟା ତ ସନ୍ଦେହ ରହୁଛି। କାହିଁ ଗୋଟାଏ ପିଲା ମାଡ଼ ଖାଇଲା, ଜୀବନରେ ମାରିଦେଲେ, ଇଏ କିନ୍ତୁ ଆର କିଛି ହେଇନି, ଆର କିଛି ରିଆକ୍ସନ ନାହିଁ, ଆଘାତ ହେଲାନି। ଏଇଟା ସନ୍ଦେହ ହଉଛି, କିନ୍ତୁ ସନ୍ଦେହ ହେଲା ପରେ ଆମେ କିଛି କ'ଣ କରିପାରିବା? ସିଏ ଯାହା କହିବେ ପୋଲିସ ବାଲା କରିଥିବେ, ଯାହା ପୋଲିସ ବାଲା ଜାଣିଥିବେ। ଓ ମୋର ଯାହା ଷ୍ଟେଟମେଣ୍ଟ ଭଲ ମନ୍ଦ ପୋଲିସ ବାଲା ଜାଣିଥିବେ।